ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କ୍ରିୟା ବିଷୟରେ କିଛି ଆଲୋଚନା କରିବା ଆଉ କିଛି ପଢ଼ିବା। ତ ଆମେ ଓଡ଼ିଶାର ଭାଷାର 5 ପ୍ରକାର ପଦ ମଧ୍ୟରୁ କ୍ରିୟାପଦ ହେଉଛି ଅନ୍ୟତମ। କୌଣସି ଏକ ବାକ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାକୁ କ୍ରିୟାପଦ କୁହାଯାଏ। କ୍ରିୟାର ଅର୍ଥ ହେଲା କିଛି ହେବା ବା ଘଟିବା। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ସେହି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାହା କ୍ରିୟାପଦ ହୁଏ। ଯଥା କହ ଧାତୁ କହିବା କ୍ରିୟା, ଖେଳ୍ ଧାତୁ ଖେଳିବା କ୍ରିୟା। କହରେ ଯଦି ଧାତୁ ଯୋଗ ହେଉଛି, ସେଇଟା କହିବା। ଖେଳରେ ଧାତୁ ଯଦି ପ୍ରୟୋଗ ହେଉଛି, ସେଇଟା ହେଲା ଖେଳିବା। ତ ଓଡ଼ିଆ ଭାଷାରେ ହସ୍, ପଢ଼, ଗଣ୍, ସହ, ଶୁଣ୍, ଲେଖ୍ ଇତ୍ୟାଦି ବହୁତ ଧାତୁ ରହିଛି। ଏହି ଧାତୁ ଗୁଡ଼ିକ ସହିତ କାଳ, ପୁରୁଷ, ବଚନ ସୂଚକ